ଜୟ ଜଗନ୍ନାଥ। ହଙ୍ଗର୍ସ ବାଉଲ୍ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ସେ ପୁରୁଣା ଖାଇବା ହଉ କି ନୂଆ ନୂଆ ଖାଦ୍ୟ ସବୁ ହଉ, ସବୁ ଖାଦ୍ୟ ପଦାର୍ଥର ପ୍ରସ୍ତୁତି ପ୍ରଣାଳୀକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ହେଉଛି ଆମର ଲକ୍ଷ୍ୟ। ତ ସେଇ ସୋପାନରେ ଆଜି ଗୋଟେ ନୂଆ ଖାଦ୍ୟ ପଦାର୍ଥ ଆରମ୍ଭ କରିଛେ। ତାର ନାଁ ହେଉଛି ପତ୍ରକୋବି ପିଠଉ। ପତ୍ରକୋବି ପିଠଉଟି ଓଡ଼ିଆମାନଙ୍କର ଗୋଟିଏ ପୁରୁଣା ଖାଦ୍ୟ ହେଲେ ମଧ୍ୟ ବର୍ତ୍ତମାନ ମଧ୍ୟ ତାହା ସମସ୍ତେ କରି ଖାଉଛନ୍ତି। ପତ୍ରକୋବିର ସିଜିନ୍ ବି ଚାଲିଛି। ପତ୍ରକୋବି, ଫୁଲକୋବି ଶୀତ ଦିନର ସିଜିନ୍। ଏହି ସିଜିନ୍ରେ ପତ୍ରକୋବି ଆଣି ତାକୁ ପ୍ରଥମେ ଦୁଇ ଭାଗ କରିଦେବା। ମୁଁ ଏଠି 700 ଗ୍ରାମର ପତ୍ରକୋବିଟିଏ ନେଇଥିଲି, କିନ୍ତୁ ମୋର ଆବଶ୍ୟକ ଥିଲା 350 ଗ୍ରାମ। ତେଣୁ ମୁଁ ତାକୁ ଦୁଇ ଭାଗ କରି ତାକୁ ଚୁନ ଚୁନ କରି କାଟି ଦେଉଛି। ଦେଖନ୍ତୁ, ଏହାକୁ ଯେତେ ଛୋଟ ଛୋଟ କରି କାଟିବେ ସେତେ ଭଲ ହେବ। ଏହାକୁ ଆପଣ ପୁରୁଣା ଉପାୟରେ ମଧ୍ୟ ଛୋଟ ଛୋଟ କରି ଚୁନ ଚୁନ କରି କାଟି ଦେଇପାରିବେ। ଯେମିତିକି ଆଗ କାଳରେ କଣ କରୁଥିଲେ ନା, କୁଲା ଉପରେ ତାକୁ ରଖିଦେଉଥିଲେ ଏବଂ ଛୋଟ ଗ୍ଲାସରେ, ଧାରୁଆ ଗ୍ଲାସରେ ତାକୁ ବାଡ଼େଇ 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 ତାକୁ ଚୁନ ଚୁନ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ତ ସେ ଉପାୟ ନାହିଁ। ତେଣୁ ଆମେ କଣ କରିବା? ଛୁରୀରେ ତାକୁ ଯେତେ ସରୁ ହେଇପାରିବ, ଆମ ଦ୍ୱାରା ଯେତିକି ଛୋଟ ହେଇପାରିବ, ସେତିକି ଛୋଟ ଛୋଟ କରି କାଟିଦେବା। ମୁଁ ସେ ଫାଳ କୋବିଟାକୁ ଚାରି ଭାଗ କରି ପୁରା ଚୁନ ଚୁନ କରିଦେଇଛି। ତାପରେ ତାକୁ କିଛି ପାଣି ଆଉ ହଳଦୀ ପକେଇ ତାକୁ ଭଲ ଭାବରେ ଧୋଇଦେବା, କାହିଁକିନା ପତ୍ରକୋବିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଔଷଧର ସ୍ପ୍ରେ ହୁଏ। ଆପଣ ବହୁତ ଭଲ ଭାବରେ ଦେଖିଥିବେ ମଧ୍ୟ, ଆଉ ଯଦି ନ ଦେଖିଛନ୍ତି ତାହେଲେ ବର୍ତ୍ତମାନ ଯୋଉଠି କୋବି ଲାଗିଛି ସେଠିକି ବି ଯାଇ ଆପଣ ଦେଖିବେ। ତ ଚୁନ ଚୁନ ହେଇକି କରି କୋବିଟାକୁ ଧୋଇ ଦେଇଥିଲେ, ବର୍ତ୍ତମାନ ତାକୁ ପାଣିରୁ ଛାଣି ଆଣି ଅଲଗା କରିଦେବା। ସେଥିରେ ମିଶାଇବା ପାଇଁ ମୁଁ ନେଇଥିଲି ଗୋଟେ ବଡ଼ ପିଆଜ, ତା ସହିତ ଗୋଟେ ବଡ଼ ଟମାଟ, ତା ସହିତ ତିନୋଟି କଞ୍ଚା ଲଙ୍କା। ଏଇଟା ପକାଇବା ଦ୍ୱାରା ତାର ଭଜାର ସ୍ମେଲଟା ଆହୁରି ଅଧିକ ବଢ଼ିଯାଏ। କେବଳ କୋବି ତ ଭଲ ଲାଗିବନି, ତେଣୁ ଏସବୁ ମିଶାଇବାକୁ ପଡ଼େ। ସେଥିରେ ଆଉ 3-4 ଚାମଚ ମିଶାଇ ଦେବା କର୍ଣ୍ଣଫ୍ଲୋର, ବା ଯାହାକୁ ଆପଣ ଆରାରୁଟ କହୁଛନ୍ତି, ବା ଏଥିରେ ଚାଉଳ ଗୁଣ୍ଡକୁ ବି ମିଶାଇ ଦେଇପାରିବା। ଏହାର ନା ପିଠଉ କାହିଁକି ହେଲା ନା, ଚାଉଳରେ ତିଆରି ପିଠଉକୁ ଏଥିରେ ବ୍ୟବହାର କରାଯାଉଥିଲା ଆଗରୁ। ତ ଚାଉଳର ପିଠଉ ତ ଆମେ କରିପାରିବାନି, ଚାଉଳ ଚୁନା ହେଇପାରିବ ନାହିଁ ତ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ସହିତ ଟିକେ ବେସନ ମିଶାଇ ଦେବେ, କାରଣ ଖାଲି କର୍ଣ୍ଣଫ୍ଲୋର ମିଶାଇଲେ ତା ଚିପ୍ସ ଭଳି ହେଇଯିବ। ତେଣୁ ଏମିତି ସେଥିରେ ବେସନ କିଛି ପକେଇ ଦେଇ ସେଥିରେ ଅଳ୍ପ ହଳଦୀ, ଜଷ୍ଟ କଲର ପାଇଁ, ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତା ସହିତ ଲଙ୍କା, ତିନୋଟି କଞ୍ଚା ଲଙ୍କା ଆମେ ବ୍ୟବହାର କରିଥିଲେ। ତଥାପି ଆଉ ଟିକେ ରାଗ ଅଧିକ ପାଇଁ, ଯେହେତୁ ଟିକେ ରାଗ ହେଲେ ଟେଷ୍ଟ ତାର ଆହୁରି ବଢ଼ିବ, ତେଣୁ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଗରମ ମସଲା, ତା ସହିତ ଚିକେନ ମସଲା ସବୁ ପକେଇ ଦେଇ ତାକୁ ଗୋଳେଇ ଦେବା। ବହୁତ ଭଲ ଭାବରେ ଗୋଳେଇ ଦେବା। ଏଠି ଯଦି କୋବିକୁ କୋବି ନ ଲାଗିଲା, ତାହେଲେ ଆମେ ଅଧିକ କିଛି ବେସନ କିମ୍ବା ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିଦେଇ ପାରିବା। ପୁରା ହାତରେ ଲାଗୁଥିବା ଦରକାର, ଯେମିତିକି ତାକୁ ମୁଠା କଲେ ଗୋଟେ ଲଡୁ ଟାଇପର ଟିକେ ଲାଗୁଥିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ପ୍ରସ୍ତୁତ। ତାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେଇ ଆମେ ତାକୁ ରଖିବା ଟିକେ ସମୟ ଏବଂ ସେଥିରୁ ପାଣି ଦେବା ବାହାରିବାକୁ ଛାଡ଼ିଦେବା। ପାଣିଟା ବାହାରି ପଡ଼ିଲା ପରେ ସେ ଆହୁରି ପୁରା ଗୋଟେ ଗୁଆ ଗୋଟେ ଲାଗିଯିବ। ଏବଂ ତାକୁ ଆମେ ଗୋଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହେବା ପରେ ତାକୁ ଅଳ୍ପ ତେଲ ଦେଇ ଆଉ ଟିକେ ଗରମ କରିଦେବା। ହାଇ ଫ୍ଲେମ୍ ଦେଇକି ପ୍ରଥମେ ପ୍ୟାନ୍ଟାକୁ ଆମେ ଗରମ କରିଦେଇଛେ, ତା ସହିତ ତେଲ ବି ଗରମ ହେବା ଦରକାର, ନା ତ ପିଠା ଭଳି ଆମେ ଯେତେବେଳେ କରିବା ସେତେବେଳେ ତାହା ଲାଗିଯିବ ତଳେ, କଲର ଆସିବନି। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ସେ ଯେଉଁ ଆମେ ନେଇଥିଲେ, ପ୍ରସ୍ତୁତ କରିଥିଲେ, କୋବିକୁ ଘାଣ୍ଟି ଘୁଣ୍ଟିକି ପ୍ରସ୍ତୁତ କରିଥିଲେ, ସେଇଟାକୁ ଆମେ ଆଗ କାଳରେ ଯେମିତି ବିରି ପିଠା କରୁଛନ୍ତି ବା କାକରା ପିଠା ଟାଇପର, ତାକୁ ଆମେ ଛୋଟିଆ ଛୋଟିଆ କରି ତାକୁ ମଡ଼େଇ ମଡ଼େଇ ରଖିଦେବା। ଗୋଟେ ପ୍ୟାନରେ ତିନୋଟି ହିଁ କରିବେ। ଯଦି ଆହୁରି ଛୋଟ କରିବାକୁ ଚାହୁଁଛନ୍ତି ତ କରନ୍ତୁ। ମୁଁ ଏଠି ତିନୋଟି କରିଦେଇଛି। ତିନୋଟି ପକାଇଲେ ଓଲଟେଇବା ପାଇଁ ମଧ୍ୟ ବହୁତ ସୁବିଧା ହେଇଥାଏ ଏବଂ ସାଇଜ୍ ମଧ୍ୟ ଠିକ୍ ଆସିଥାଏ। ଦେଖିବେ, ଟିକେ ହାଇ ଫ୍ଲେମ୍ ଦେଇ ସାରିବା ପରେ ପୁଣି ତାକୁ କ'ଣ କରିବେ, ନର୍ମାଲ ଫ୍ଲେମ୍କୁ ନେଇ ଆସିବେ ଆଭରେଜକୁ, ଏବଂ ଲାଷ୍ଟ ଆଡ଼କୁ ସିମ୍ରେ ପୁରା ରଖିଦେବେ। ସିମ୍ରେ ରଖିବେ କେଉଁଥିପାଇଁ ନା କୋବିଟା ଆମେ କଞ୍ଚା କୋବି ନେଇଛେ, ସେଇଟା ବି ସିଝିବା ଦରକାର। ସିଝିବା ପାଇଁ ତାକୁ ଆମେ ସିମ୍ରେ ରଖିଦେବା। ଦେଖନ୍ତୁ, ଗୋଟିଏକୁ ମୁଁ ଓଲଟେଇ ଦେଇଛି, ତାର କଲର୍ଟା କୋଉ ଭଳି ଆସିଛି। ତିନିଟାକୁ ଏମିତି ଓଲଟ ପାଲଟ କରି ତାର କଲର୍ ଆସିବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜି ଦିଅନ୍ତୁ। ବହୁତ ସୁନ୍ଦର ଲାଗେ, ଥରେ ବନେଇକି ଖାଆନ୍ତୁ। କୋବିର ସିଜନ୍ ବି ଚାଲିଛି, ଆରାମସେ କୋବି 20 ଟଙ୍କା 30 ଟଙ୍କା ମିଳିଯିବ। ଏଟା ବନେଇକି ଖାଆନ୍ତୁ। ଏହାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ଖାଲିରେ ସେମିତି ବୁଲି ବୁଲି ମଧ୍ୟ ଖାଇ ଦେଇପାରିବେ। ପିଠା ଯେମିତି ବୁଲି ବୁଲି ଖାଉଛନ୍ତି କାକରା ପିଠା, ଠିକ୍ ସେଇଭଳିଆ ବୁଲି ବୁଲି ମଧ୍ୟ ଖାଇ ଦେଇପାରିବେ। ଏପଟ ସେପଟ କରି ଆମେ ତାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଆସିଛି, ପୁରା ଲାଲ ହେଇକି ଅଛି। ତାକୁ ଟିକେ ଗାର୍ନିସିଂ କରି ପୁରା ପ୍ରସ୍ତୁତ କରିଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପତ୍ରକୋବି ପିଠଉ। ଧନ୍ୟବାଦ।